ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବରକୋଳି ଖଟା କରିଛି। ସେଥିପାଇଁ ବରକୋଳିକି ଭଲସେ ଧୋଇ ଧାଇକି ନେଇଯାଇଛି। ଏପଟେ ଗୋଟେ କଡ଼େଇରେ ଦେଲି ତେଲ। ତେଲ ଭଲସେ ଗରମ ହେଇଯିବା ପରେ ଜିରା ଦେଲି। ଜିରା ଭଲସେ ଗରମ ହେଇଯିବା ପରେ ଗୁଡ଼ ଦେଲି। ଯାହାର ଯେତିକି ଗୁଡ଼ ପସନ୍ଦ, ସେତିକି ଗୁଡ଼ ଦେବେ। କୋଳି ମିଠା, ଖଟା କୋଳି ଅଛି ଆମର। ଏଇଟା ଖଟା କୋଳି, ସେଥିପାଇଁ ମୁଁ ଅଧିକ ଟିକେ ଗୁଡ଼ ଦେଇଛି। ଦେଖନ୍ତୁ, ଗୁଡ଼ ଭଲସେ ପାଗ ହେଇଯିବା ପରେ ଧୋଇକି ରଖିଥିବା କୋଳିକି ଦେଲି। କୋଳି ଟିକେ ଫୁଟିକିରି ସିଝିଗଲା ପରେ, ଦେଖନ୍ତୁ, ଆସ୍ତେ ଆସ୍ତେ ଫାଟିବା ଆରମ୍ଭ କରିଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଆମର ଏବେ କୋଳି ଗୁଡ଼ାକ ସବୁ ଫାଟିଗଲା। ପାଣି ଟିକେ ଆମର ଦରକାର ହେଲା, ସେଥିପାଇଁ ମୁଁ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲି। ମଝିରେ ମଝିରେ ଏମିତି ଘାଣ୍ଟୁଥିଲି, ନହେଲେ କୋଳିଟି ଲାଗିଯିବ। ଏମିତି 5-10 ମିନିଟ୍ ଘାଣ୍ଟିବା ପରେ, ଦେଖନ୍ତୁ, ଆମର ଏବେ ବରକୋଳି ଖଟାଟି ରେଡ଼ି ହେଇଗଲା। ମୁଁ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଟେଷ୍ଟ ଅଧିକ ହେବା ପାଇଁ ଦେଲି। ଏବେ ଆମର କୋଳି ଖଟାଟି ରେଡ଼ି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।